ନମସ୍କାର, ଆଜିର ଏଇ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଳମ୍ବିତ ରାତ୍ରିରେ ମଦ ଦୋକାନରୁ ଚୋରି, 18,000 ଟଙ୍କାର ଚୋରି। ରାୟଗଡ଼ା ସହରର ଏକ ଠିପି ବନ୍ଦ ମଦ ଦୋକାନରୁ ଚୋରି ଘଟଣା ନଜରକୁ ଆସିଛି। ସୂଚନା ଅନୁଯାୟୀ SBI ବ୍ୟାଙ୍କ ସମ୍ମୁଖରେ ଥିବା ମଦ ଦୋକାନରୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି। ଉକ୍ତ ଦୋକାନର ପଛପାର୍ଶ୍ୱରେ ରହିଥିବା କବାଟ ତାଲାକୁ ଭାଙ୍ଗି ଚୋରି କରାଯାଇଛି। ଦୁର୍ବୃତ୍ତମାନେ ଦୋକାନ ପଛପାର୍ଶ୍ୱରେ ରହିଥିବା କବାଟର ତାଲା କାଟି ଭିତରେ ପଶି CC କ୍ୟାମେରା ଭାଙ୍ଗି ଏହି ଚୋରି ଭିଆଇଛନ୍ତି। ଦୋକାନ ମ୍ୟାନେଜର ପ୍ରଦୀପ ପାତ୍ରଙ୍କ କହିବା ଅନୁଯାୟୀ ସେ ଆଜି ସକାଳ 10:00 ବେଳେ ଦୋକାନ ଖୋଲିବା ବେଳେ ପଛପଟେ ରହିଥିବା କବାଟ ତାଲାକୁ ଭାଙ୍ଗି ଚୋରି କରିଛି। ଏହି ନେଇ ସେ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ସେଠାରେ ପହଞ୍ଚି ତଦନ୍ତ ଚଳାଇଛି। ପ୍ରଦୀପଙ୍କ କହିବା ଅନୁଯାୟୀ ଦୋକାନ କ୍ୟାସ୍ କାଉଣ୍ଟରରେ ଆନୁମାନିକ 18,000 ଟଙ୍କା ଥିଲା, ଯାହା ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଏଥିସହିତ କିଛି ମଦ ବୋତଲ ମଧ୍ୟ ନେଇଯାଇଥିବା ସେ କହିଛନ୍ତି। ଅପରପକ୍ଷରେ ସହରରେ ବ୍ୟାପକ ଚୋରି ବଢ଼ୁଥିବା ବେଳେ ପୋଲିସ ଚୋରି ରୋକିବା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଘଟଣା କ'ଣ ହେଇଛି? ଘଟଣା ସାର୍, ମୁଁ ପ୍ରତିଦିନ 10:30 ଦୋକାନ ମୋର ୱାଇନ୍ ସପ୍ଟା ବନ୍ଦ କରିକିରି ତାଲା ଦେଇକିରି ଯାଏଁ। ଆର ମୋର ସକାଳେ କାଉଣ୍ଟିଂ ମୋର ହୁଏ, ହିସାବ ହୁଏ କେତେ ମାଲ ଗଲା, କେତେ ସେଲ୍ ହେଲା କ'ଣ। ଯେତେବେଳେ ମୁଁ 9:30 ଆସିଲି ଖୋଲିବା ପାଇଁ ଦେଖିଲି ଏଇ ଗେଟ୍ଟା ମେଲା ହେଇଯାଇଛି ସାର୍। ସାର୍, ମଦ ବୋତଲ କିଛି ନାହିଁ, ଆଉ ମୋ କ୍ୟାସ୍ କାଉଣ୍ଟରଟା ପୁରା ସଫା କରିଦେଇଛି। ଆଜ୍ଞା, ମୋର ତ ସବୁଦିନ ପ୍ରତିଦିନ 100,000 ପାର ହୁଏ ସେଲ୍ଟା। ସେ 90 କାଲି ମୁଁ ଗଣିଥିଲି 80,000-90,000 ଟଙ୍କା ଥିଲା, ଆଉ ସେ ଛୁଟିଆ 10 ଟଙ୍କା 20 ଟଙ୍କା 50 ଟଙ୍କା ସେଇଟା ତ ମୁଁ ଗଣେ ନାହିଁ। ମଦ ସାର୍ ଯାଇଥିବ ସାର୍, କାଉଣ୍ଟିଂ କଲି ଖାଲି ଆମେ। ଆଜ୍ଞା, ମୋ ମାଲିକ ପ୍ରଥମେ ମୋ ମାଲିକ ଫୋନ୍ କଲି ସର୍ବପ୍ରଥମେ, ତାପରେ ଆଜ୍ଞା ମୋ ମାଲିକଟା ଫୋନ୍ କଲି ପୋଲିସ ଷ୍ଟେସନ। ମାଲିକ ହେଉଛି ସାର୍ ଲାଇସେନ୍ସ ଦିନେଶ କୁମାର ନାଇଡ଼ୁ। ପୋଲିସ ସାର୍, ଯେ ଏମର୍ଜେନ୍ସି ଗାଡ଼ିଟା ଆସିଛି, ଆଉ କିଛି କହିନାହାନ୍ତି ସାର୍ ଅଛନ୍ତି।